ଜୀବନର ନିର୍ମାଣକାରୀ ସତ୍ତା ଇନ୍ଦ୍ରିୟମାନଙ୍କୁ ସୁସଞ୍ଚାଳନ କରି ରଖିବା ପାଇଁ ଏକ ନିୟମ ତିଆରି କରିଛନ୍ତି। ଏହି ନିୟମକୁ ଯେ ଯେତେ ଦୂର ପର୍ଯ୍ୟନ୍ତ ପାଳନ କରନ୍ତି, ସେ ସେତେ ନିରୋଗ ରହନ୍ତି। ମନୁଷ୍ୟର ଚାଲାକି ପଣିଆ ପ୍ରକୃତି ମାତାଙ୍କ ପାଖରେ ସଫଳ ହୁଏ ନାହିଁ। ପ୍ରକୃତି ମାତା ଯେତିକି ଦୟାଳୁ, ସେତିକି ନିଷ୍ଠୁର ମଧ୍ୟ ଅଟନ୍ତି। ପ୍ରକୃତିର ନିୟମ ଏତେ ସ୍ପଷ୍ଟ ଯେ ଏହାକୁ ଜାଣିବା ପାଇଁ କୌଣସି ଗ୍ରନ୍ଥ କିମ୍ବା ଗବେଷଣାଗାରର ଆବଶ୍ୟକତା ନାହିଁ। 10 ଇନ୍ଦ୍ରିୟ ଏବଂ 11 ବିବେକ ଏପରି କଷଟି ପଥର ଯେ ଯାହା ମାତ୍ର କ୍ଷଣିକରେ କହିଦିଅନ୍ତି ଶରୀରକୁ ଠିକ୍ ରଖିବା ପାଇଁ କ'ଣ ଆବଶ୍ୟକ ଆଉ କ'ଣ ଅନାବଶ୍ୟକ। ଭଲ ଓ ମନ୍ଦ ଚିହ୍ନିବାକୁ ଇନ୍ଦ୍ରିୟମାନଙ୍କୁ କ୍ଷଣେ ହେଲେ ବିଳମ୍ବ ହୁଏ ନାହିଁ। ମନୁଷ୍ୟକୁ ଛାଡ଼ି ସୃଷ୍ଟିର ଅନ୍ୟ ଜୀବମାନେ ଇନ୍ଦ୍ରିୟର ପ୍ରକୃତି ପ୍ରଦତ୍ତ ଜ୍ଞାନ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ଯେଉଁ ଆହାରକୁ ସେମାନଙ୍କର ଇନ୍ଦ୍ରିୟ ସ୍ୱୀକାର କରନ୍ତି, ସେସବୁ ସେମାନେ ଗ୍ରହଣ କରନ୍ତି। ଅନ୍ୟ ବସ୍ତୁକୁ ସ୍ପର୍ଶ ସୁଦ୍ଧା କରନ୍ତି ନାହିଁ। ଗାଈକୁ ଅରଖପତ୍ର ଦେଲେ କିମ୍ବା ମହିଷୀକୁ ମାଂସ ଦେଲେ ଭୋକରେ ମରିଯିବେ ସିନା, ଛୁଇଁବେ ନାହିଁ। ଶରୀର ରୂପୀ ରାଜଉଆସରେ ଜିହ୍ବା ରୂପୀ ଦରୁଆନକୁ ପ୍ରକୃତି ଜଗି ବସାଇଛି, ଯିଏକି ଏହା ପରୀକ୍ଷା କରେ କ'ଣ ଭିତରକୁ ଯିବା ଉଚିତ, କ'ଣ ନ ଯିବା ଉଚିତ। ଜିହ୍ବା ଏଭଳି ଏକ ଡାକ୍ତର ଯେ ଯାହାର କଷଟି ପଥର କେବେ ବି ଭୁଲ ହୁଏ ନାହିଁ। ପ୍ରକୃତିର ଦରୱାନ ଜିହ୍ବାକୁ ଅତ୍ୟାଚାର କରିବା ବାଲା ଦଣ୍ଡରୁ ବଞ୍ଚିପାରେ ନାହିଁ। ଏହି ଦଣ୍ଡ ତାକୁ ବେମାରୀ ରୂପରେ ମିଳିଥାଏ। ଧନ୍ୟବାଦ। ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟଙ୍କର କିଛି ମହତ୍ତ୍ୱପୂର୍ଣ୍ଣ